ଶିଖିବା ଓଡ଼ିଆ ବର୍ଣ୍ଣମାଳା। ଅରେ ଅରଟ ଆରେ ଆଖୁ ହସେଇରେ ଇଟା ଦୀର୍ଘଇରେ ଇସ ହସଉରେ ଉଇ ଦୀର୍ଘଉରେ ଔ ରୁରେ ଋଷି ଋତୁ ଏରେ ଏକ ଐରେ ଐରାବତ ଓରେ ଓଟ ଓରେ ଔଷଧ କରେ କରତ ଖରେ ଖଟ ଗରେ ଗଛ ଘରେ ଘର ମୁହଁରେ କିଛି ନାହିଁ ଚରେ ଚଷମା ଚରେ ଛତା ଜରେ ଜଗ ଝରେ ଝରଣା ନିଆଁରେ କିଛି ନାହିଁ ଟରେ ଟପ ଠରେ ଖଟଉ ଡରେ ଡମରୁ ଅଡରେ କଢ ଅଣରେ ପଣସ ତରେ ତରଭୁଜ ଥରେ ଥର୍ମସ ଦରେ ଦଉଡ଼ି ଧରେ ଧନୁ ନରେ ନଳ ପରେ ପତ୍ର ଫରେ ଫଳ ବରେ ବଳଦ ଘରେ ଭବନ ମରେ ମଟର ଜରେ ଜ ରରେ ରଥ ହଳରେ କଳସ ବରେ ବଲ ସରେ ଶଙ୍ଖ ସରେ ଷଟ୍କଳ ସରେ ସପୁରୀ ହରେ ହଳ କ୍ଷରେ ଲକ୍ଷ ୟରେ ନୟନ ଲରେ ଲଙ୍କା। ସାଙ୍ଗମାନେ ମୋର ଭିଡ଼ିଓଟି ବନାଇଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ କରିବେ।